ब्रेड वाला गुड मॉर्निंग कहूची मु केपी आपन मन को वेलकम करूची ब्रेकफास्ट ओडिसा को फ्रेश फ्रेश मॉर्निंग रे गुड डे भी कहूची आपन को नमस्ते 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 खोली दियो हृदय रे रास्ता समस्त फ्रेश फ्रेश मॉर्निंग रे गुड मॉर्निंग बिल्कुल गुड मॉर्निंग कहबा सहित आज हम सहित से जी रे ही अछंती जने एक्टर जो एक्टर को आपन ढेर भलो पाइबा देछंती एवं ढेर भलो पाइबा से साउंटी परिछंती खलनायक भाव रे केते बळे जोता पहार त केते बळे ठंडा बोतल माडा भी खाइछंती हां कोहंती के पाठसाठ जे कम पढ़ती से कुआडे ए इंडस्ट्री को आसंती किंतु पाठसाठ पढ़ी चाकरी करथिले आज्ञा तथापि कौन से जेरो मोहटा तांकु टाणी आणला माने यात्रा रो मोहटा बिल्कुल से अभिनय रो मोह तांकु अभिनय भितरे बांधी रखिला एवं परवर्ती समय रे से अभिनेता भाव रे आपण मानको हृदय रे राज कले विभिन्न यात्रा अनुष्ठान तरफ रु आपण तांकर बलिष्ठ नाटक गुडी को देखिछंती प्राय 2014 2004 और 4 और 14 ये भितर मुटी कन्फ्यूज अछि ए प्रश्नर उत्तर तांकरी ठारु जानिबा आसंदु स्वागत करिबा यात्रा जगतर चर्चित दुर्धांतिया एकदम स्पीड थिबा खलनायक आज आम सहित अछन्ती ज्ञानरंजन साहू नमस्कार नमस्कार ज्ञान भाई केमते अछन्ती भलो अछि 4 ना 14 आपनकर आरंभ 4 ना तो जॉब रु यात्रा जर्नीटा केमते हला लोक माने चाकरी करी करी सेटल डाउन थांदी तोळे आ किछि चिंता करनतिनी यात्रा तो पिला बळ उठ मोर कला प्रति दुर्बलता थिला आउ प्लस टू पढ़िली आईटीआई कली आईटीआई कर सारे पर जॉब कली एनटीपीसी रे जॉब कली पुलिस लाइन रे जॉब कली तापर बहुत इच्छा थिला मंच ऊपर अभिनय करिवार सुजोग पाई सब बेले मनटा सेठी थाए गाँव रे ड्रामा करे प्रथम प्रथम बापा बिगड़ती चाकरी छाड़ी लाइन में मतुचु कौन मिल दी पैसा जो रोजगार हे से लाइन में जा गाँव रेतबाला मत ड्रामा रे हिंगुला यात्रा रे फर्स्ट स्टेज ठिया है मो एक्टिंग बहुत समस्त भल लगे तापर मु टूर्नामेंट जा दिथर अवार्ड आसी यात्रा मते एमिति मनटा किणी नेला मोर माइंडटा सबुले रहिला कला उपरे त चाकरी करके अपन सिनेमा कि सीरियल भी करि परथांदे जदि कला लाइन ही जिबार थिला सिनेमा सीरियल प्रति सेते आकृष्ट न थिली किंतु ए यात्रा रे कैश मिले सेते कोन सिनेमा मिलिवो अच्छा ए जे कैश भाई मु सिंधि माने पैसा हिसाब रे आसी नथिली निसा हिसाब रे आसी तापर एटा पैसा हे गला किन जेते यात्रा छाडी कि जॉलीवुड आसीले माने जॉब छाडी कि जॉलीवुड आसीले कैश आईडी रे निश्चय कम थिबो निश्चय तो घरे कोन कहिले एवं आपण कोन भाबिले डिसीजन ठीक न उचित काली कि अफसोस करबिनि त कहीं कि ना मु जेते बळे एनटीपीसी रे जॉब पाइली मोर सेटी बेसिक टा थिला 6800 मु फर्स्ट शिवानी गणनाट रे एंट्री गली सेटा मते गॉड लाइफ सेटा माने भगवान को वरदान एक्चुअली तंकर गोटे आर्टिस्ट रो गोड़ भांगी जाई थिला से घरे थिला आज्ञा सेति बेले मते चांस टा मिलिला अच्छा अन से चांस टा को भी आपण पूरा बढ़िया भाबे ग्राफ कर देले हां से चांस टा मु टिके अटके भी संतोष अछन दी आठा गोटर से किछि पचार छन गुड मॉर्निंग हेलो संतोष भाई हां भाई मॉर्निंग गुड मॉर्निंग जनाई हां भाई भाई मॉर्निंग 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 वेरी गुड भाई सपोर्ट देखाय तोला सपोर्ट आ हमर ससुरो अच्छा अच्छा भाई आओ आगामी यात्रा कोन आछी आपन करो आगामी यात्रा आछी हमर स्वर्ण महल रो सुना बहु हां भाई सुनि जी आओ आल्ला रो गेल्हा पो हां एंती आछी ए सब नाटक गुडी को आछी छी देखिबे निहाति भाबरे तबे से जो कहिले गुडो भांगी इतला आपन गले एवं से सुजुकटा को आपन हाथ छडा करले से से कैरेक्टरटा कोन मिलथला प्रथम सेटा मते प्रथम नेगेटिव मिलथला जेतु आपन को लुक पे टिके साउथ रॉ लुक टिके आपण कर साउथ इंडियन लुक टिके सेई बळा रे ना मते प्रथम जेते बळे हमरो बाबू टुना बाबू मते प्रथम मते पचारले तू रही परिबु कि तो चाकरी भाकरी छाडी के आछु रही परिबु बोले आज्ञा रही जी मते मोर गुरु गुरु प्रसाद मिश्र नै कि जाईथिले तंगो पाखो रहिली सेठी मते फास्ट फास्ट टिके अड़ुआ अड़ुआ लागिला किंतु मोर टार्गेट थिला मो टार्गेट रे मु पहुंची टार्गेट फुलफिल करी जत्ते झड़ झंझा बाधा विघ्न आसु टार्गेट फुलफिल करी जत्ते कष्ट आसु क्या बात है सो ज्ञान भाई को विषय रे केही जने किछ कहू छथि कोन से कहू छथि टिके नजर पकेबा
ଗୁଡ଼ ମର୍ଣ୍ଣିଂ କେପି, ଗୁଡ଼ ମର୍ଣ୍ଣିଂ ଗୁଡ଼ି। ଓଡ଼ିଶାର ସମସ୍ତ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ମୁଁ ଗୁରୁପ୍ରସାଦ ମିଶ୍ର ଆଗାମୀ ନବବର୍ଷ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ବଡ଼ ଖୁସିର କଥା, ମୋ ଛାତ୍ର ମୋ ପୁଅ ଜ୍ଞାନରଞ୍ଜନ ଓଡ଼ିଶାର ଦୁର୍ଦ୍ଦଶ ଖଳନାୟକ ବ୍ରେକ୍ଫାଷ୍ଟ ଓଡ଼ିଶାର ସିଟ୍ରେ ଅଛି। ଯେତେବେଳେ ତାର ପାରିବାରିକ ପରିସ୍ଥିତି ପ୍ରତିକୂଳ ହେଇଥିଲା ସେତେବେଳେ ମୁଁ ତାକୁ ଯାତ୍ରାକୁ ଆଣିଥିଲି। ଶିବାନୀ ଗଣନାଟ୍ୟର ପ୍ରଯୋଜକ ସମ୍ମାନନୀୟ ସୁଶାନ୍ତ କୁମାର ଦାସ ଟୁନା ବାବୁଙ୍କ ପ୍ରେରଣାରେ ତାପରଠୁ ସେ ଆଉ ପଛକୁ ଚାହିଁନି। 60,000 ଦରମାରୁ 16,00,000 ଦରମାରେ ପହଞ୍ଚିଥିବା ଜ୍ଞାନରଞ୍ଜନର କ୍ୟାରିୟର ବାଟରେ ଥରେ ଅଧେ ମୋର ନିଶ୍ଚିତ ଭାବରେ ଦେଖା ହେଇଛି। ଅତି ଚମତ୍କାର ଦେଖିବାକୁ ସିନା ଏତେ ବଡ଼ କାଳିଆ ଡେଙ୍ଗା ତକଡ଼ା ଟୋକାଟେ, କିନ୍ତୁ ଭିତରଟା ଭାରି ମୁଲାୟମ, ଜଷ୍ଟ ଟେଡି ବିୟର ଜେସା। ଧନ୍ୟବାଦ, ଆଉ କ'ଣ କହିବି ତା ବିଷୟରେ, ଏତିକି କହିବି ତାର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ଭାବରେ ହଉ, ଆହୁରି ସେ ଆଗକୁ ଯାଉ, ସଫଳତାର ପାହାଚ ଚଢ଼ୁ, ଜଗନ୍ନାଥ ତାର ପଥ କୁସୁମିତ କରନ୍ତୁ। ବହୁତ ବଢ଼ିଆ କଥାଟେ କହିଲେ ଇଏ ଗୁରୁ ଭାଇଟା, ଯାହାଙ୍କ କଥା ଏବେ କହୁଛି। ମୋର ପ୍ରଥମ ଗୁରୁ, ସିଏ ମୋତେ ଯାତ୍ରାରେ ଆଣିଥିଲେ। ଘର ପାଖ ଲୋକ ବୋଲି ସିଏ ଆପଣଙ୍କୁ ପାଇଯାଇଥିଲେ କି? ଘର ପାଖ ଆମର ଗୋଟିଏ ଗାଁ। ଆଚ୍ଛା, ଗାଁ କେଉଁଠି? ଗାଁ ଆମର ଏସିଆ ମହାଦେଶର ସବୁଠୁ ବଡ଼ ଗାଁ ଭୁବନ, ଭୁବନ ଢେଙ୍କାନାଳ ଭୁବନ। ଗୁରୁ ଭାଇନା ବଢ଼ିଆ ଭାଷଣ ଲେଖିଲେଣି ଆଜିକାଲି, ମାନେ ଆଗକୁ ବୋଧେ ରାଜନେତା ହେବେ ବୋଧେ ଲାଗୁଛି ସେଇଭଳିଆ କିଛି। ଢେଙ୍କାନାଳରୁ ଆସିଲେ ଲୋକ ଢେଙ୍କୁ ଢେଙ୍କୁ ବୋଲି ଭାରି ଚିଡ଼ାନ୍ତି। ଆଜ୍ଞା, ଆପଣଙ୍କୁ ସାହସ କରିଦେଲି ଲବା ଛୋଡ଼ା ଚେହେରା ଦେଖିଲା? ନା, ମୁଁ ଯେତେବେଳେ ଯାତ୍ରାରେ ଏଣ୍ଟ୍ରି କଲି, ମୋର ଆମର ଟିକେ ଭାଷା ଭିଡ଼ି ହେଇଯାଏ। ଢେଙ୍କାନାଳ ଭାଷା ଅଲଗା, ଟିକେ ହେରା ଓଡ଼ିଶାରେ ତ ଆମ ଭୁବନରେ ସେଇଟା ନଥାଏ, ଆମର ଟିକେ କଥାଟା ଲମ୍ବି ଯାଏ। କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ, ମୋତେ ଆମର ଚିକୁ ନନା ହରିକା ସବୁବେଳେ ଚିଡ଼ାନ୍ତି, ଢେଙ୍କାନାଳିଆ ଚାଲି ଆଇଛୁ ଆଉ। ମାଇକେଲ ଅଛନ୍ତି ବାକିରୁ। ମାଇକେଲ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ, ମାଇକେଲ କଟି ଯାଇଛନ୍ତି, ଡଲି ଅଛନ୍ତି ଭଦ୍ରକରୁ। ଗୁଡ୍ ମର୍ଣ୍ଣିଂ। ଆଜ୍ଞା ନମସ୍କାର, ଆଜିର ଅତିଥି ଜ୍ଞାନ ବାବୁଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର। ନମସ୍କାର। ଆଉ ସିଏ ମୁଁ ତାଙ୍କୁ ଦେଖିଥିଲି ଭଦ୍ରକ ବନ୍ତ ନୀଳକ ପେଣ୍ଡାଲରେ, ବାହା ବାହାର କ୍ୟାପିଟାଲ। କାର୍ଯ୍ୟ ଚାକିରି ଛାଡିବା ଆଉ ଅଭିନୟ ଆଉ ଏ ଯୋଉ ଗ୍ରିଲ ଦୋକାନର ଯୋଉ କାମ, କଣ ମାନେ କଣ ଭାବେ ସେ କୋଉ ହିସାବରେ ସେ ଗ୍ରହଣ କଲେ ଟିକେ କୁହନ୍ତୁ। ବହୁତ ବଢିଆ କଥା, ବା ବାର କ୍ୟାପିଟାଲ କଥା ସେ ମନେ ପକେଇଲେ। ଗ୍ରିଲ ଦୋକାନରେ କାମ କରିବା, ଗ୍ରିଲ ଦୋକାନରେ କାମ, ସେଇଟା ହେଉଛି ଆମର ୱାଟସ୍ଆପ୍, ବାପାଙ୍କର ବହୁତ ପୁରୁଣା ୱାଟସ୍ଆପ୍, 45 ଇୟର୍ସର ୱାଟସ୍ଆପ୍। ଆମର ସମସ୍ତେ ମେକାନିକାଲ, ବାପା ଜଣେ ଏକ୍ଲାସ୍ ୱେଲ୍ଡର, ଭାଇ ଜଣେ ଏକ୍ଲାସ୍ ୱେଲ୍ଡର, ସାନ ଭାଇ ଜଣେ ଲେଦ୍ ମେକାନିକାଲ, ମୁଁ ଜଣେ ସ୍କିଲ୍ ୱେଲ୍ଡର। ତିନି ଭାଇ ଆପଣ? ଯାତ୍ରା କଳାକାର ଆଜି 16,00,000 ପେମେଣ୍ଟରେ ପହଞ୍ଚିଲେଣି, ସେ କାମ କରିବା ପାଇଁ ଦେଖ, ମୁଁ ସେ କାମ ମୁଁ କାହା ପାଖରେ କାମ କରିନି, ଆମର ନିଜର ଦୋକାନ। ମୁଁ ବି ଆଗରୁ ସେ ୱେଲ୍ଡିଂ କରୁଥିଲି, ବାପା ହେଉଛନ୍ତି ମୋର ଗୁରୁ, ବାପା ମୋତେ ନିଜେ ହାତ ଧରି ଶିଖେଇଛନ୍ତି। ତାପରେ ମୋତେ ଆଉ ଟିକେ ମାର୍କେଟରେ ଚର୍ଚ୍ଚା ହେଲା ଜ୍ଞାନର ପଇସା ନାହିଁ, ଜ୍ଞାନ ୱେଲ୍ଡିଂ କାମ କରିବା ପାଇଁ ଲାଗିଗଲା। ମୁଁ ତ କାହାକୁ ପଇସା କଥା କହିନି, ମୁଁ ବାପା ଭାଇ ମୋର କାମ କରୁଛନ୍ତି ହ୍ୱାଟ୍ସଆପ୍ରେ, ମୁଁ ନିଜେ ଦେଖୁଛି ସେମାନେ କାମ କରୁଛନ୍ତି, ମୋତେ କଷ୍ଟ ଲାଗୁଛି। ମୁଁ ବାପାଙ୍କୁ ସାହାଯ୍ୟ କରିବା କ'ଣ ଭୁଲ କି? ହଁ, ସେଇଟା ମୁଁ ନିଜେ ତାଙ୍କୁ ସାହାଯ୍ୟ କରେ, ମୁଁ ତ କାମ ଶିଖିଛି, କାହିଁ ବସିବି?
ତାପରେ କାମ କଲା ପରେ ମାର୍କେଟରେ ଚର୍ଚ୍ଚା ହେଲା ଏଡ଼େ ବଡ଼ ଯାତ୍ରା ଆକ୍ଟର ଆଜି ୱେଲ୍ଡିଂ କରୁଛି ତାକୁ ଖାଇବାକୁ ମିଳୁନି ସେମିତି କହିଲେ ପୁଣି ପୁରାଣ କଥା କହିଲେ ନଳ ରାଜା ପୁଣି ଘାସ କାଟିଥିଲେ ପାଣ୍ଡବ ପୁଣି ରୋଷେଇ କରୁଥିଲେ ଆଉ ସେମିତି କହିଲେ ଆଉ ନିଜ ସଂସ୍ଥା ମୁଁ କାମ ଶିଖିଛି ବାପାଙ୍କୁ ସାହାଯ୍ୟ କଲେ କାମ ଆଉ ଜଲ୍ଦି ହେବ ତାପରେ ଏଇ କଥାଟା ଭୁଲି ଭୁଲି ଆପଣଙ୍କ କାନକୁ ଆସିଛି କି ନାହିଁ ପଇସାର ଯେହେତୁ ଏଇ ଲକଡାଉନ ପାଇଁ ତେଣୁକରି ସେମିତି ଆସିଛି କାନକୁ ଯେ ଆମ ଗାଁ ଲୋକ ବି କହିଛନ୍ତି ରେ ତୁ ଯାଇକି ଦୋକାନରେ କାମ କରୁଛୁ ମୁଁ କହିଲା ବାପା କାମ କରୁଛନ୍ତି ଭାଇ କାମ କରୁଛନ୍ତି ମୁଁ ତାଙ୍କ ସାଙ୍ଗରେ କାମ କରୁଛି କ'ଣ ଅସୁବିଧା ହେଇଗଲା ଛକରେ ଖଟି କରି କିଛି ମିଳିବନି ଜୀବନରେ ତାପରେ କାମ କରିବା ଦ୍ୱାରା ମୋ ବଡିର ଏକ୍ସପ୍ରେସନ ତାପରେ ମୁଁ ତ ଏଇଠି ଲକଡାଉନରେ ଘରେ ଦେଢ଼ ମାସ ମୋତେ ନିଦ ହେଲାନି ଟୋଟାଲ ନିଦ ହେଲେ ମୋର ଶୋଇଥିବି ଯାତ୍ରା କଥା ମନେ ପଡ଼ିବ ସ୍ୱପ୍ନ ଦେଖିବି ଖାଲି ସିନ୍ ଫେଲ୍ ହେଇଗଲି ସେ ୱାର୍ଣ୍ଣିଂ କ୍ୟାସେଟ୍ ପଡ଼ିଗଲା ମୋ ସିନ୍ ଚାଲିଛି ବାଧ୍ୟ ହେଇ ମୁଁ ବେଡ଼୍ ଛାଡ଼ିଲି ମାନେ ଆମର ଯାତ୍ରାରେ ଯେମିତି ମୁଁ ବେଡ଼ିଂ ପାରିକି ଶୁଏ ଫ୍ୟାନ୍ଟେ ରୁହେ ମୁଣ୍ଡ ପାଖରେ ଆଟାଚ୍ଟେ ରୁହେ ସାଇଡ଼୍ରେ ସେମିତି ସିଷ୍ଟମ୍ରେ ମୁଁ ଶୋଇଲି ଆଚ୍ଛା ରାତିରେ ଯେହେତୁ ଆକ୍ଟିଂ କରିବାର ଅଭ୍ୟାସ ଅଛି ଦିନରେ ଶୁଅନ୍ତି ରାତିରେ ଅନାନ୍ତି ସେମିତି ଅଭ୍ୟାସଟା ହେଇଯାଇଥିଲା କି ମା କହୁଥିବା ଘରକୁ ଆସି ଶୋଇ ପଡ଼େ ହଁ ସେମିତି ରାତି ଯାକ ଆମର ପନ୍ଦର ବର୍ଷ ହେଲା ରାତି ନିଦ୍ରା ହେଉଛି ଏଇଟା ସଡନ୍ ଗୋଟେ ଟ୍ରାକ୍ ଚେଞ୍ଜ ହେଇଗଲା ସେମିତି ନିଦ ହେଲାନି ତାପରେ ମୁଁ ଅନେକ କିଛି ଭାବିଲି କ'ଣ କରିବି କ'ଣ ଦେଢ଼ ମାସ ଏମିତି ବିତିଗଲା ଦେଢ଼ ମାସ ପରେ ମୁଁ ମାନସିକ ସ୍ତରରେ ବହୁତ ଭାଙ୍ଗି ପଡ଼ିଲି ମାନେ ମୁଁ କାଳେ ମାଇଣ୍ଡ କ'ଣ ଷ୍ଟ୍ରାଇକ୍ କରିଯିବି କି କାଳେ ପାଗଳ ଫାଗଳ ହେଇଯିବି କି ତାପରେ ମୁଁ ଦେଖିଲି ସବୁଠୁ ବେଷ୍ଟ ଉପାୟ ହେଉଛି ମୁଁ ହ୍ୱାଟ୍ସଆପ୍ରେ କାମ କରି ଟାଇମ୍ ପାସ୍ ହେଲା ବ୍ୟସ୍ତ ରଖିବା ନିଜକୁ ହଁ ନିଜକୁ ଗୋଟେ କାମରେ ନିୟୋଜିତ କରିବାଟା ବିଲକୁଲ ମନୋଜ ଅଛନ୍ତି ଆମ ସହିତ ଗୁଡ୍ ମର୍ଣ୍ଣିଂ ନମସ୍କାର କେପି ନମସ୍କାର କ'ଣ ପ୍ରଶ୍ନ ମୁଁ ଟିକେ ଭାଇଙ୍କ ସହ କଥା ହେବାକୁ ଚାହୁଁଥିଲି ଭାଇଙ୍କୁ ପଚାରନ୍ତି ମୁଁ କିଏ କହୁଛି ମୁଁ ତ କହିସାରିଲି ମନୋଜ କହୁଛନ୍ତି ବୋଲି ଭାଇ ହଁ ମନୋଜ କୁହ ମାନେ ଭାଇ ଷ୍ଟୁଡିଓକୁ ଯାଇଛନ୍ତି ବୋଲି ଟୋଟାଲ ମୁଁ ଏପର୍ଯ୍ୟନ୍ତ ମାନେ ଶୋଇପାରୁନି କାଲି ରାତିଠୁ ଭାଇଙ୍କ ସହ କଥା ହେବି ବୋଲି ଭାଇ ଅଫଲାଇନ୍ ହେଇଯାଇଛନ୍ତି 6:57 ରୁ ଖାଲି ଜୟଶ୍ରୀରାମ ପଠେଇ ଦେଇଛି ଭାଇ ଜୟଶ୍ରୀରାମ ପଠେଇ ଦେଇଛନ୍ତି ତାପରେ ଭାଇଙ୍କ କତି କଲ୍ କରିବା ପାଇଁ ମିନିମମ 5-3 ଘଣ୍ଟା ଟ୍ରାଏ କଲେଣି ହଉନି ଲାଗିଗଲା ତ ବର୍ତ୍ତମାନ କ'ଣ ପ୍ରଶ୍ନ ପଚାରିବା କଥା ପଚାରନ୍ତୁ ଯାହା ଜାଣିଛନ୍ତି ଆପଣ ଦର୍ଶକ ମାନଙ୍କୁ ଜଣାନ୍ତୁ ଠିକ ଅଛି ଭାଇ ତ ମୋର ବହୁତ ବଢିଆ ମାନେ ଏତେ ଗୋଟେ ଯାତ୍ରାରେ ଏତେ ମଣିଷ ଭିତରେ ସବୁଠୁ ଜ୍ଞାନ ହେଇଗଲେ ବହୁତ ଭଲ ତାଙ୍କୁ ମାନେ ଦେଖିଦେଲେ ମୁଁ ଯଦି ମତେ ଭୋକ ଲାଗୁଥିବ ମୁଁ ଜ୍ଞାନ ଭାଇଙ୍କର ଗୋଟେ ଭିଡିଓ ଦେଖିଦେବି ମାନେ ମତେ ଭୋକଟା ବି ହଜିଯିବ ଆଉ ମୋ ମାଇଣ୍ଡ ଯଦି ଡାଇଭର୍ଟ ଥିବ ମୁଁ ଜ୍ଞାନ ଭାଇର ଗୋଟେ ଭିଡିଓ ଦେଖିଦେବି ମୋ ମାଇଣ୍ଡ ପୁରା ଫ୍ରେଶ ହେଇଯିବ କ୍ୟା ବାତ ହେ ତାପରେ ଜ୍ଞାନ ଭାଇଙ୍କ ସହ ମିଶିକି ମାନେ ଜ୍ଞାନ ଭାଇଙ୍କୁ ଦେଖିଦେଲେ ତ ମୋର ଗୋଟେ ଅଲଗା ପ୍ରକାର ହେଇଯାଏ କ'ଣ ପାଇଁ କେଜାଣି ଏଟା ଜ୍ଞାନ ଭାଇଙ୍କର ବହୁତ ନା ବହୁତ ଅଭିନୟ ଦେଖିଛନ୍ତି ଆପଣଙ୍କର ଡାଇଲଗ କହିଲେ ଜ୍ଞାନ ଭାଇଙ୍କର ଡାଇଲଗ ବିଲକୁଲ ଅଭ୍ୟାସ ଜାରି ରଖିଥାନ୍ତୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଆଚ୍ଛା ଇଏ ତ କ'ଣ କହିଲେ ଜଣା ପଡ଼ିଲା ବର୍ତ୍ତମାନ ଆଉ ଆଉ କିଏ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା ମୁଁ ଏତିକି କହିବାକୁ ଚାହୁଁଛି ଯେ ଜ୍ଞାନ ଭାଇ ଯିଏ ମୋ ଗୁରୁ ମୁଁ ଯାହାଙ୍କୁ ବହୁତ ଅନ୍ତରରୁ ବହୁତ ଭଲ ପାଏ ଯିଏକି ଗୋଟେ ଏତେ ଭଲ ମଣିଷ ତାଙ୍କ ବିଷୟରେ ମୁଁ କହିବା ପାଇଁ ମୋ ପାଖରେ କିଛି ଭାଷା ନାହିଁ ମୁଁ କ'ଣ କହିବି ଆଜ୍ଞା ମୁଁ ତ ଛୋଟ ଛୁଆଟେ କିନ୍ତୁ ମଣିଷ ଭିତରେ ମଣିଷଟିଏ ସେ ସିନା ଆଜ୍ଞା ଯାତ୍ରା ଷ୍ଟେଜ୍ ଉପରେ ଛିଡ଼ା ହେଇ ପଡ଼ିଲେ ଭିଲିଆନ୍ ଦର୍ଶକମାନେ ଗାଳି କରନ୍ତି ଜୋତା ଫୋପାଡ଼ନ୍ତି ଥଣ୍ଡା ବୋତଲ ମାଡ଼ କରନ୍ତି ଚେୟାର ମାଡ଼ କରନ୍ତି ତାଙ୍କ ଉପରେ ତାଙ୍କ କ୍ୟାରେକ୍ଟର ପାଇଁ ଆଜ୍ଞା ସେ ନେଗେଟିଭ ତାଙ୍କ ହାଇଟ୍ ତାଙ୍କ ଚେହେରା ଦେଖିକି ଲୋକମାନେ ଭୟ କରନ୍ତି ସତ କିନ୍ତୁ ଆଜ୍ଞା ସେ ବାସ୍ତବରେ ବହୁତ ଭଲ ମଣିଷଟେ ଆଜ୍ଞା ପ୍ରଶଂସକ ହଁ ଇଏ ଜଣେ ସାନ ଭାଇ ଭୁବନେଶ୍ୱରରେ ରହୁଛନ୍ତି ଏମିତି ମୋତେ ଭଲ ପାଇଯାଇଛନ୍ତି ଆପଣ ଓଡ଼ିଶା ସାରା ବହୁତ ଦର୍ଶକ ଭଲ ପାଉଛନ୍ତି ଆରେ ଭାରି ରାଗନ୍ତି ବି ଆପଣଙ୍କ ପାଇଁ ନା ରାଗନ୍ତି ଯେଉଁମାନେ ରାଗନ୍ତି ତାଙ୍କ ସହିତ କାହିଁ ମୁଁ କେବେ ପରିଚିତ ହେଇନି ଆଚ୍ଛା ଏଇ ଯେଉଁ ବୋତଲ ମାଡ଼ ଚେୟାର ମାଡ଼ କହିଲେ ଆଜ୍ଞା ଏମିତି ଆପଣଙ୍କ କ୍ୟାରେକ୍ଟର ପାଇଁ ରାଗିଥିବେ
ବଟ୍ ହଉ ହଉ ଆପଣଙ୍କୁ ଶାରୀରିକ ଭାବରେ କେଉଁଠି ଗୋଟେ କ୍ଷତି ଲାଗିଯାଇଥିବ? ଲାଗିଥିଲା ଗୋଟେ ମୋର ଉତ୍ତର ବାଲେଶ୍ୱର ଭୋଗରାଇରେ ଯାତ୍ରା ହେଉଥିଲା, ଏଇ ସେଇ ଶିବାନୀ ଗଣନାଟ୍ୟର ବାହାରେ କ୍ୟାପିଟାଲ ନାଟକ ହେଉଥିଲା। ମୋର ସେଇଠି ଆମର ଯେଉଁ ଅଜୁ ଭାଇନା ହିରୋ ଅଛନ୍ତି, ତାଙ୍କ ଟର୍ଚର୍ ସିନ୍ ଗୋଟେ ଥିଲା, ଥାନା ସିନ୍, ତାଙ୍କୁ 45 ମିନିଟ୍ ମୁଁ ପିଟୁଛି, 45 ମିନିଟ୍ ସେ ସିନ୍ଟା ହେଉଛି 45 ମିନିଟ୍। ତା ଭିତରେ ତା ବାପା ଆସୁଛନ୍ତି, ତା ବୋଉ ଆସୁଛନ୍ତି, ଜେଜେ ଆସୁଛନ୍ତି, ତାପରେ ତାଙ୍କ ପ୍ରେମିକା ବି ଆସୁଛନ୍ତି, ବଡ଼ ସିନ୍। ସେଇଠି ମୁଁ ଏମିତି ମାଡ଼ ମାରେ, ଥରେ ବାଜି ଯାଇଥିଲା ତାଙ୍କର ଗୋଟେ ଆଙ୍ଗୁଠି ବି ବଙ୍କା ହେଇଯାଇଛି, ଆଉ ଅନବାଲାନ୍ସ ବାଜି ଯାଇଥିଲା। ସେଇଠି ମୋତେ ଲୋକ ବୋତଲ ଫୋତଲ ଫୋପାଡ଼ିକି ପୁରା ଯାହା ତାହା ତାହା କହିଲେ, ଆଉ ମାନେ 2 ମିନିଟ୍ ପାଇଁ ବନ୍ଦ ହେଇଗଲା ଷ୍ଟେଜ୍, ଷ୍ଟେଜ୍ ବନ୍ଦ ହେଲା 2 ମିନିଟ୍ ପୁରା। ବାପରେ ଏତେ ଲୋକ ରାଗିଗଲେ, ସ୍ତ୍ରୀ ଲୋକ ସହ। ଜ୍ଞାନ ଭାଇଙ୍କ ସହିତ ଆମେ କଥାବାର୍ତ୍ତା ଜାରି ରଖିଛନ୍ତି ଏବଂ ଜଣେ କଲ୍ରେ ଅଛନ୍ତି ଆମ ସହିତ, ବିଜୟ ଚୌଧୁରୀ। ଗୁଡ୍ ମର୍ଣ୍ଣିଂ। ନମସ୍କାର, କଣ ପ୍ରଶ୍ନ ଜ୍ଞାନ ଭାଇଙ୍କୁ? ଜ୍ଞାନ ଭାଇ କଣ ଖବର ଆପଣଙ୍କର, ଭଲ ଅଛନ୍ତି ତ? ହଁ ଆଜ୍ଞା, ଭଲ ଅଛି, ଚାଲିଛି ସେମିତି। ଆଜ୍ଞା, ଆପଣଙ୍କ ଯୋଉ ଇନ୍ସପେକ୍ଟର ରୋଲ୍ଟା କରିଥିଲେ ଭିଲିଆନ୍ସିପ୍ର, ଇନ୍ସପେକ୍ଟର ରୋଲ୍ଟା ବହୁତ ଭଲ ଲାଗିଥିଲା, ସେ ନାଟକଟା ମୁଁ ଦେଖୁଥିଲି ଟିଭିରେ, ବହୁତ ବଢ଼ିଆ ଲାଗିଲା। ଆଚ୍ଛା, ଆଉ ସେଇଠୁ ଯଦି ଗୋଟେ ଡାଇଲଗ୍ କୁହନ୍ତେ ବହୁତ ଖୁସି ଲାଗନ୍ତା। ଓକେ, ଆମେ ଚେଷ୍ଟା କରିବୁ ଡାଇଲଗ୍ କୁହାଇବା ପାଇଁ, ଅପେକ୍ଷା କରିଥାନ୍ତୁ। ଆଚ୍ଛା, ଫାଇନାଲି ମାଇକେଲଙ୍କ ଲାଗିଗଲା କଲ୍। ମାଇକେଲ କଣ ପ୍ରଶ୍ନ? ଆଜ୍ଞା ନମସ୍କାର, ଯାହା ହଉ ଭଲ ଲାଗିଲା, କୋରୋନା ଟାଇମରେ କଳାକାର ନେଇକି ବସୁଛନ୍ତି, ଆଉ ଜ୍ଞାନ ଭାଇ ସ୍ପେଶାଲି ମୋ ତରଫରୁ ନମସ୍କାର ଭାଇ। ନମସ୍କାର, ଜୟ ଜଗନ୍ନାଥ ଭାଇ। ନମସ୍କାର, ଯୋଉ କୋରୋନା ଲକଡାଉନରେ ଆପଣ ଆସିକି ମଞ୍ଚରେ ଅଭିନୟ କରିକି ପୁଣି ଆସିକି ସେଦିନ ବସିପାରୁଛନ୍ତି, ଆପଣ ଲକଡାଉନ ଭିତରେ ଯାଇକି ନିଜ କର୍ମ କରୁଥିଲେ ସୋସିଆଲ ମିଡ଼ିଆ ଦେଖିଛୁ, ତ ସେ ବିଷୟରେ ଟିକେ କହିବେ। ଆଉ ଗୋଟିଏ ପ୍ରଶ୍ନ, କୋଉ ନାଟକ ଆପଣଙ୍କୁ ଦର୍ଶକ ନିକଟରେ ହେଇପାରେ, ଯୋଉ ନାଟକ ପପୁଲାର ଟିକେ ଆପଣ ସାରା ରାତାରାତି ପୁରା ଷ୍ଟାର ପାଲଟିଛନ୍ତି ଜ୍ଞାନ ଭାଇ, ସେ ବିଷୟରେ କହିବେ। ଓକେ, ଥ୍ୟାଙ୍କ ୟୁ। କହିବେ କେଉଁ ନାଟକ ଆପଣଙ୍କର ବହୁତ ନିକଟତର ହେଇପାରିଛି? ମୋର ତ ଶିବାନୀ ଗଣନାଟ୍ୟରେ ବାହାରେ କ୍ୟାପିଟାଲ ମୋତେ ଲୋକଲୋଚନକୁ ଆଣିଥିଲା, ତାପରେ ରଙ୍ଗମହଲର ମିଛୁଆ ରାଧୁଆ ଗପ ସରିଲା, ରାଉଡ଼ି ରେଖା, ରାଉଡ଼ି କ୍ୟାରେକ୍ଟର। ଆଚ୍ଛା, ସେଠି ଆଉ ସ୍ୱର୍ଣ୍ଣମହଲରେ ତ ଚାଲିଛି କଣ୍ଟିନ୍ୟୁ। କାରଣ ଭାଇ ବର୍ତ୍ତମାନ ଯାତ୍ରା କଳାକାର ମାନେ ବ୍ୟସ୍ତ ଅଛନ୍ତି ସୁଟିଂ ପାଇଁ, ଏଇଟା ଭଲ ହେଉଛି ନା? ଧୀରେ ଧୀରେ ଲୋକ ଯାତ୍ରାରୁ ମୁହଁ ତୁଟେ ଟିଭିରେ ଦେଖିଲେ, ଆଉ ଟିଭିରେ ଦେଖିଲେ, ଏବେ ବିଜୟ ଯେମିତି କହିଲେ ଆମେ ଟିଭିରେ ଦେଖିଥିଲୁ ଯାତ୍ରା, ଟେଣ୍ଟ ଭିତରକୁ ନ ଯାଇ ସମସ୍ତେ ଟିଭି ଆଡ଼େ, ଟିଭି ମୁହାଁ ହେଇଯିବେ, ଟେଣ୍ଟ ଆଡ଼େ ଲୋକ ସେମିତି ହେବେନି। ଯେହେତୁ ଦୀର୍ଘ 8 ମାସ ହେଲା କଳାକାର ମାନେ ବସିଗଲେଣି ଘରେ, ସମସ୍ତେ ମାନସିକ ଚିନ୍ତାରେ ବହୁତ ରହୁଛନ୍ତି, ତେଣୁ ଏଇଟା ଗୋଟେ ନୂଆ ପ୍ରୟାସ ହେଇଛି କିଛି କଳାକାର ମାନଙ୍କୁ ଏକାଠି କରି ସୁଟିଂ କରେଇବା। କିଛି ନହେଲେ ତ ମଞ୍ଚକୁ, ସେ ମଞ୍ଚରେ ସିନା ଅଭିନୟ କରିପାରିବେନି, ସେଇ ମଞ୍ଚ ଉପରେ ଥାଇକି ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ, ଲୋକମାନେ ତାଙ୍କୁ ମନ ପକେଇବେ, କଳାର ଯେଉଁ ଏକ୍ସପିରିଏନ୍ସଟା କାଳେ ହାତରୁ ଖସିଯିବ, ବୁଝିବ, ଆଉ ଟିକେ ଧୋଇ ମାଜି ହେବ, ହଁ, ଅଭ୍ୟାସଟା ଜାରି ରଖିବା ପାଇଁ ଏଇଟା। କିନ୍ତୁ ଏଥିରେ ପାରିଶ୍ରମିକ ବହୁତ କମ୍ ମିଳୁଛି ଯେ? ହଁ, ବହୁତ କମ୍ ମିଳୁଛି, ସୁଟିଂରେ ଯେମିତି ମିଳେ ସେମିତି। ହଁ ହଁ, ଆଉ କ'ଣ କରିବା, ଗୋଟେ ଘୋ ଘା ହେଉଛି, ଘରେ ବସିବା ଅପେକ୍ଷା ଖର୍ଚ୍ଚ ପାଣି ହେଉଛି, ଗୋଟେ ଘୋ ଘା ହେଉଛି। ହଁ, ତେବେ ଯେଉଁ କଥା କହୁଥିଲି ଦର୍ଶକମାନଙ୍କୁ ବ୍ରେକ୍ରେ ଯିବା ପୂର୍ବରୁ, ଥରେ ଆପଣଙ୍କ ଜୀବନରେ ବି ସେମିତି ଗୋଟେ ଘଟଣା ଘଟିଥିଲା, ଆପଣଙ୍କ ମା ଆଉ ସ୍ତ୍ରୀ ନିଆଁରେ ପୋଡ଼ି ଯାଇଥିଲେ ଏବଂ ଆପଣଙ୍କୁ ନାଟକ କରିବାକୁ ପଡ଼ିଥିଲା, କ'ଣ ଥିଲା ସେ ଘଟଣାଟି? ସେ ଘଟଣାଟା ଥିଲା ଏଇ ଶୀତ ଦିନ, ମ୍ୟାରେଜ୍ କରିବା 8 ମାସ ପରେ ଘଟଣାଟା ଘଟିଲା। ବୋଉ, ମୋ ମିସେସ୍ ଆଉ ଆମ ବଡ଼ ଭାଇଙ୍କ ଶାଳୀ 3 ଜଣ ଶୋଇଥିଲେ ଘରେ, ସେ କ'ଣ କରିଥିଲେ କି ଶୀତ ଜୋରେ ଆମର ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା ଗାଁରେ, କରେଣ୍ଟ ନଥିଲା, ସେ କ୍ୟାଣ୍ଡେଲଟା କୁଲର ଉପରେ ଜାଳିକି ଶୋଇପଡ଼ିଛନ୍ତି। ଆଚ୍ଛା, କୁଲର ଶୀତ ଦିନେ ପାଣି ଫାଣି କିଛି ନାହିଁ, ସେମିତି ଶୁଖିଲା କୁଲରଟା ଥୁଆ ହେଇଛି, ସିଏ କ୍ୟାଣ୍ଡେଲ ଜଳି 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 ଏସବୁ ଶୋଇଯାଇଛନ୍ତି, ନିଦରେ ଘୋଡ଼େଇ ଘାଡ଼େଇ ଶୋଇପଡ଼ିଛନ୍ତି, ସେ କ୍ୟାଣ୍ଡେଲ ଜଳି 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 ଯେତେବେଳେ ସରିଯାଇଛି ସେ କୁଲରଟାକୁ ଲାଗିଛି, କୁଲର ଯେଉଁ ଖସ ଖସ ଥାଏ ସେ ଖସ ଖସରେ ଲାଗିଯାଇଥିବ, କୁଲର ଫାଷ୍ଟ ତରଳିଛି, ଉପରେ ଥୋଇଛି ତରଳିଛି, ସେ ଯେଉଁ ବେଣାଚର ଗୁଡ଼ା ଅଛି ସେ ଶୁଖିଲା ଅଛି ଧରିଛି, ଆଉ ସେ ଜଳିକି ପୁରା କୁଲର ଜଳିଗଲା, ତାପରେ ସିଏ ଯେଉଁ ପ୍ଲାଷ୍ଟିକ ଗୁଡ଼ା ସବୁ ବୋହିଲା ତଳେ, ସିଏ ବେଡ଼୍କୁ ଧରିଲା,
ବେଳକୁ ଧରିଲେ ମୋର ସବୁ ପଡ଼ି ଯାଇଥିଲା। ମୋର ଯୋଉ ଗୀତ ଆପଣ ଏପଟେ ନାଟକ କରୁଥିଲେ? ମୁଁ ଯାତ୍ରା କରୁଛି, ଏଠି ଯାତ୍ରା କରୁଥାଏ ବାଲିଝରି। ଆଚ୍ଛା, ଆଠଗଡ଼ ବାଲିଝରି। ଆଚ୍ଛା, ମୁଁ ମିସେସ୍ ମୋତେ ରାତି 11:30 ବେଳୁ ଫୋନ୍ କରନ୍ତି, ମୁଁ ଯାତ୍ରାକୁ ଗଲି। ହଁ, ମୁଁ କଥା ହେଲି, କଥା ହେଇସାରିଲା ପରେ ପୁଣି କାହିଁକି ମୋର ଇଚ୍ଛା ହେଲା, ମୁଁ ଆଉ ଥରେ କଲ୍ କରିଦେଲି। ସେଇଦିନ ଆଉ ଥରେ କଲ୍ କରିଦେଲା ବେଳକୁ ସାନ ଭାଇ ପାଖରେ ମୋବାଇଲ୍ ଅଛି, ସେ ଧରିଲା। ବୋଲି କ'ଣ ତୋ ପାଖରେ ମୋବାଇଲ୍ ଅଛି ନା? କିଛି ନାହିଁ, ତୁମେ କଲ୍, ମୁଁ ଆଉ ଟିକେ ଛାଡ଼ିକି କଲ୍ କରୁଛି। ମୋତେ ଟିକେ ଡାଉଟ୍ ହେଲା, ମୁଁ କହିଲି କ'ଣ ହେଇଛି, ଦେଖିଲା ବେଳକୁ। ତାପରେ ଆମ ଘର ପାଖରୁ ଜଣେ ମୋତେ କଲ୍ କଲେ, ଓକେ, ପଡ଼ିଶା ଘର ଲୋକ ଆପଣଙ୍କୁ ଜଣେଇଲେ, କହିଲେ ତୁ ଜାଣିଛୁ? ମୁଁ କହିଲି ନାହିଁ, ତ ଏମିତି ସବୁ ପୋଡ଼ି ହେଇଯାଇଛନ୍ତି। ମୁଁ ସେତେବେଳକୁ ଗୋଟାଏ ସିନ୍, ମୁଁ ଝଟକା ଏମିତି ଲାଗିଲା, ମୋ ମାନେ ପାଦ ଧୂଳୁ ମାଟି ଖସିଗଲା ନିଶ୍ଚିତ। ତା'ପରେ ମୁଁ କହିଲି କ'ଣ ହେଇଛି, ବଡ଼ ଭାଇଙ୍କି ଲଗାଇଲି ଫୋନ୍। ମୁଁ କହିଲି କ'ଣ ହେଇଛି ଏମିତି ପଡ଼ି ପଡ଼ି? ବଡ଼ ଭାଇ ମୋତେ ଆଉ ସେତେ ମାନେ ଟେନସନ୍ ଦେଲେନି, ଯିବେ ଆପଣ? ହଁ, କହିଲେ ସିଏ ଷ୍ଟେଜ୍ରେ ମୁଁ ଅଛି ନା, କାଳେ ମୋର ସେଠି କ'ଣ ଡିଷ୍ଟର୍ବାନ୍ସ ହେବ, ସେଇଥିପାଇଁ ମୋତେ କହିଲେ। କହିଲେ ନା, ସେ କିଛି ନାହିଁ, ସେ ଶୋଇଥିଲେ, ସେ ହାତଟା ଖାଲି ପଡ଼ିଯାଇଛି ଆଉ କାପୁଲିଟା। ମୋତେ ଭଲ ଲାଗିଲାନି। ତା'ପରେ ବଡ଼ ଭାଇଙ୍କ ଶଳା ମୋତେ ଫୋନ୍ କଲେ, ସୁଶାନ୍ତ ଅଛନ୍ତି, ସେ କିଛି ପଚାରୁଛନ୍ତି, କଥା ହେଇଯିବା। ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କେତେ ଆଜ୍ଞା ସାର୍, କ'ଣ ପ୍ରଶ୍ନ? ପ୍ରଶ୍ନ ଆମର ଜ୍ଞାନ ଭାଇଙ୍କି ରହିବ। ଜ୍ଞାନ ଭାଇ ତ ଯାତ୍ରା ବ୍ୟବସ୍ଥାର ଜଣେ ଚର୍ଚ୍ଚିତ ଖଳନାୟକ। ହ୍ୟାଲୋ ଆଜ୍ଞା, ଖଳନାୟକ ନ ହେଇଥିଲେ କ'ଣ ଆମେ ଡାକିଥାନ୍ତୁ? ତେଣୁକରି ଜ୍ଞାନ ଭାଇଙ୍କୁ ମୋର ଗୋଟେ କଥା, ହର ପଟ୍ଟନାୟକ ଆମର ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ହର ପଟ୍ଟନାୟକ ମୋଷ୍ଟ ବିଲିୟନ, ତାଙ୍କର ଗୋଟେ ଡାଇଲଗ କହିବା ପାଇଁ ମୁଁ ଅନୁରୋଧ କରିବି। ହର ଭାଇଙ୍କ ଡାଇଲଗ ସେ କାଇଁ କହିବେ, ସେ ଜ୍ଞାନ ଭାଇଙ୍କ ଡାଇଲଗ କାଇଁ କହିବେ? ବୁଝିଲେ ସୁଶାନ୍ତ, ମୋର ମନେ ନାହିଁ କିଛି। ଓକେ ଓକେ, ଆଚ୍ଛା, ତାପରେ ସେଠୁ ଆପଣ ଯାତ୍ରା ସେଦିନ ପୁରା ସାରିଥିଲେ? ଯାତ୍ରା ମୁଁ ଯେତେବେଳେ ଶୁଣିଲି ବଡ଼ ଭାଇଙ୍କ ଶଳା ଯେତେବେଳେ ଫୋନ୍ କଲା, କହିଲା ଏମିତି ପୋଡ଼ି ବାଡ଼ି ହେଇଯାଇଛନ୍ତି। ସେ କ'ଣ ଖଟ ବେଡ଼କୁ ଯେତେବେଳେ ନିଆଁ ଧରିଛି, ମାନେ ଆକ୍ଚୁଆଲି ଘରୁ ଅମ୍ଳଜାନ ସରିଯାଇଛି। ହଁ ନିଶ୍ଚୟ, ସେ ତ ଯେଉଁ କଳା ଧୂଆଁରେ ଅମ୍ଳଜାନ ସରିଯାଇଛି। ମୋ ବୋଉ କ'ଣ କରିଛି, ଅଣ୍ଡାଳି ଅଣ୍ଡାଳିକି ଝରକାଟା ଖୋଲିଦେଇଛି। ମୁଁ ମିଶେଇ ସେ ନିଆଁ ଗୁଡ଼ାକ ବାଡ଼େଇ ପକାଇଛି ହାତରେ, ତା'ର ହାତ ଫାତ ସବୁ ପଡ଼ିଯାଇଛି। ମୁଁ ଯାତ୍ରା କଲି, ଯାତ୍ରା ମଝିରେ ମୁଁ ଥରେ ସେନ୍ସଲେସ୍ ହେଇଗଲି, ମାନେ ମୁଣ୍ଡ ଭିତରେ ପୁରେଇ। ମୁଁ ସବୁ ବଡ଼ ଭାଇମାନେ ବୁଝାଇଲେ, ସାନ୍ତ୍ୱନା ଦେଲେ, କିଛି ହେଇନି, ରହ ଆମେ ବୁଝିବା କ'ଣ ହେଇଛି। ସକାଳୁ ବଡ଼ ଭାଇ ପୁଣି ମୋତେ, ବଡ଼ ଭାଇ ଡିଟେଲ୍ସ କହୁନାହାନ୍ତି ଯେ ଏଇଆ ଏଇଆ ହେଇଛି। କହିଲେ କ'ଣ କରିବା? ତା'ପରେ ମୋ ସ୍ତ୍ରୀ ସେତେବେଳେ ପ୍ରେଗନେଣ୍ଟ ଥାଏ, ତିନି ମାସ ନା 4 ମାସ ଥାଏ। କହିଲେ ଟିକେ କଟକ ନେଇଯିବା, ଦେଖାଇଦେବା ଆଉ। କହିଲେ ହଉ ଆସ, କଟକ ଆସିଛନ୍ତି। ମୁଁ ଯାତ୍ରା ସାରିକି ଯେତେବେଳେ ଯାଇଛି କଟକ ବଡ଼ ମେଡ଼ିକାଲ, ମୁଁ ଗଲାବେଳକୁ ମୋ ବୋଉ, ମୋ ମିସେସ୍, ବଡ଼ ଭାଇ ଶାଳୀ ତିନି ଜଣଙ୍କ ଏମିତି ବସିଛନ୍ତି ବନ୍ଧା ହେଇକି ଆମ୍ବୁଲାନ୍ସ ଭିତରେ। ଆମ୍ବୁଲାନ୍ସରୁ ଗଲେ ହସ୍ପିଟାଲ ଆଡ଼ମିସନ୍ ହେଲେ, ସେଦିନ ଆଡ଼ମିସନ୍ କଲେ ଏବଂ ସେଦିନ ପୁଣି ଫେରିକି ଯାତ୍ରା ମଧ୍ୟ କରିଥିବେ? ହଁ, ଛୁଟି ନେଇଥିଲେ, ସେଠୁ ତ ଫେରିକି ଯାତ୍ରା କଲି। ମିସେସ୍ ରହିଲେ ମେଡ଼ିକାଲରେ 1.5 ମାସ, ଏ କଷ୍ଟ ବି ଅନୁଭବ କରିବାକୁ ପଡ଼େ। ମୁଁ ପାଟି ପଡ଼ିଥାଏ ୱେଷ୍ଟ ବେଙ୍ଗଲରେ। ଆଚ୍ଛା, ସିଏ ମୋତେ ମିସେସ୍ କୁହନ୍ତି ତୁମେ କେଉଁଦିନ ଆସ ନ ଆସ, ମୋର ଯେଉଁଦିନ ଡ୍ରେସିଂ ହେବ ଆସିବ, ମୋତେ ଭାରି କଷ୍ଟ ହେଉଛି ପୋଡ଼ା ଘାତ। ମୁଁ ଯେଉଁଦିନ ଡ୍ରେସିଂ ହୁଏ ମୁଁ ସେଦିନ ଅଫ୍ ପଡ଼ିଯାଏ। ମୁଁ ଟ୍ରେନ୍ରେ ଆସେ କଟକ, ପୁଣି କଳାକାରମାନେ କେତେ ପରିଶ୍ରମ କରିକି ଏଣ୍ଟରଟେନ୍ କରନ୍ତି, ତେଣୁକରି ଯାତ୍ରା ବାଲା ଇଏ ବାଲା ଲଗେଇବା ଆଗରୁ ଭାବିବେ କି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସେମାନେ ଏତେ କଷ୍ଟ ଭୋଗୁଛନ୍ତି। ବିଲକୁଲ, ଏବଂ ମନ ଭିତରେ ସବୁ କଷ୍ଟକୁ ରଖି ମଧ୍ୟ ସେ ଆପଣଙ୍କୁ ଏଣ୍ଟରଟେନ୍ କରି ଚାଲିଥାନ୍ତି। ଏମିତି କେହି ଜଣେ କିଛି କହୁଛନ୍ତି ଜ୍ଞାନ ଭାଇଙ୍କ ବିଷୟରେ, କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ଜ୍ଞାନ ଭାଇ ନମସ୍କାର, ମୁଁ ଅଜିତ କହୁଛି, ଢେଙ୍କାନାଳ ମହାଲକ୍ଷ୍ମୀ ଯାତ୍ରା କମିଟିରୁ। ଆଉ କେମିତି ଅଛନ୍ତି? ମୁଁ ତ ଆପଣଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍। ଆପଣଙ୍କ ସେ ଶିବା କବାଡ଼ିଆ ହଉ, କି ଆପଣଙ୍କ ସେ ରାଉଡ଼ି ରାକା ହଉ, କି ଆପଣଙ୍କ ସେ ଯେଉଁ ଖନା ରୋଲ୍ଟା ହଉ, କଳାକାର ହିସାବରେ ମୁଁ କହୁଛି ମୋର ସବୁଠୁ ବଡ଼ ଭିଲିଆନ୍ ଯାକ ଯଦି କାହାକୁ ବେଶୀ ଭଲ ପାଇଥାଏ ତ ଆପଣଙ୍କୁ ଭଲ ପାଇଥାଏ। ତ ଆପଣଙ୍କୁ ରଙ୍ଗମଞ୍ଚ ବହୁତ ଦିନଠୁ ଦୂରେଇ ଗଲେଣି, ବହୁତ ଅସୁବିଧାରେ ରହୁଛନ୍ତି, ମୁଁ ଦେଖୁଛି ଭାଇ ଆମର ମିଡ଼ିଆ ଜରିଆରେ କ'ଣ କରିବା। ଭଗବାନ ପ୍ରଭୁ ଶ୍ରୀରାମଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, କରୋନା ମହାମାରୀ ଏ ଦୁନିଆରୁ ହଟିଯାଉ, ଆପଣ ଫେର ରଙ୍ଗମଞ୍ଚ ବୋଲାନ୍ତୁ, ଆଉ ଆପଣଙ୍କର ଆପଣ କମଲ ଦେଖାନ୍ତୁ। ନମସ୍କାର। ଓକେ।
ये भी जने प्रशंसक प्रिय प्रशंसक हां ज्ञान भाई बहुत प्रशंसक कमी छंती बहुत प्रशंसक अपन ते जे भलो पाइले अच्छा लॉकडाउन रे एटा तो वेल्डिंग काम करले बाकी लॉकडाउन रे सब स्वामी माने रोसी कर चंदी बासन माज चंदी घर ओळै चंदी ज्ञान भाई एडा लंबा आइ चंदी बासन माज ले ना मु रोसी करे अच्छा कोन भलो रोसी करे चिकन अच्छा आउ मारे एमिति केतबळे केमिति केतबळे केमिति ना एमिति जेंदी सब आमे देखिलु सब स्वामी माने नेली बासन माज ले सेमति केतबळे केमिति आज चिकन डी मु कहि देबी घरे कोविड समय रे भाउजो आपण बासन मजी छथि ना मजी ना मजी नहंती हां भाव जो ग्रेट पिला मानु बची गली दाले पिला मानु पाठ पढार समय दिथले हां पिला मानु को बसई पाठ पढे से तो चगला होंदी सब मते छुआ मानु को सहित मिसि के मोर टाइम पास हे जाय हां तंगो गेलो करबी रगेई रगेला माने से भी मोठ आउरी रागी अच्छा रगेला माने कहे गुंडा जावे हम घरु बे गुंडा जा से जा कहियो आउ से ता संगरे सब पाळी धरी केते पुओ झियो मतलब परिवार त आपन तो जॉइंट परिवार जॉइंट परिवार तीन भाई बड़ भाई कर गोटे पुओ गोटे झियो मोर झियो गोटे पुओ गोटे झियो मो झियो जन्म लेला बहुत कष्ट पाई छी जो पड़ी जाइथिले आ प्रति दि दिन एथर अल्ट्रासाउंड मेडिकल हॉस्पिटल ला ताना मते ताना भी देई छी शिवानी अच्छा शिवानी रे थिली आपण जेतु सेठो करियर आरंभ करथिले सेठी बैचलर थिली सेठी मैरिज करली सेई पार्टी रे भी जिया मैरिज करले माने भाऊ जो माने हम यात्रा अभिनेत्री हाउस वाइफ मोर अच्छा ते ससुर घर को जाईथिले तांघर लोक तो देखे होती भाई आछंदी रे ए गुंडाटा गुंडा आछंदी देखे ससुर घर गां लोक मते बहुत भल पांत अच्छा माने जेतु जाईथिले देखे गुंडा बोली कहिरथिले तो हां सेमती कहउथिले मु सेते बेले भी सेमती मना करथिले तांको करनी तांको सहित बाहा कर मना करथिले फोटो फेरै दैथिले अरे एते बड़ लोक गुंडाया लोक ओके फर्स्ट हां हां माले तबर फोटो फेरै देले फुनी तांको तरफ रु कहले नाही करिया करिया पछि जे जानिले अच्छा विलेन मिलिला बोली कले केबे हीरो मेन सेंटर कैरेक्टर करिया को रोमांस करिया को इच्छा हैनी ना भाऊ जो ऑलरेडी मना कर दिस का से तो रोमांस कर परिबे नाही नाही सेमती किछ मते प्रथम रु शिवानी गणनाट्य प्रथम रु मते नेगेटिव मिली छी नीरज स्वाई थांती बापा मु पुओ मु सब यंग कैरेक्टर आ सेमती गुटे पॉइंट मिली थिला पॉजिटिव कैरेक्टर गुडे पुलिस एनकाउंटर स्पेशलिस्ट अंडरी चंडी नाटक रे पॉजिटिव कैरेक्टर थिला आउ आउ सेमती आसीनी सेमती अच्छा निजो को नेगेटिव करे कि भलो लागु छी तो ना गोटे स्टेरियोटाइप है कि भाभी चंदी कि सब बेले को नेगेटिव मिलु छी मते अलगा किछि यदि वेरिएशन मिलनता नेगेटिव भलो लागु छी सब कैरेक्टर करिया पई भलो को गोटे कैरेक्टर करे भारी इच्छा आछी माने पर्यंत करी नाहंती बा अन्य को एक्टर को देखछी का सेटा मते मिलि थांदा कि सेमतिया तो कैरेक्टर ए पर्यंत हेइनी मोर जाइन मोर रफ कैरेक्टर खोजु छी देखिया भविष्यत रे देखा जाओ केते लव कैरेक्टर भी मिलु रफ कैरेक्टर नै रफ करू जदी केवल लव करिया करू लकी अछंदी हम सहित से भी जने यात्रा कलाकार गुड मॉर्निंग भाई आ गया लकी कोन प्रश्न प्रश्न आय किथे फोन करि कोन ज्ञान आय तो बहुत ला कथा है सेते फोन कर लेली आ हो कोन पचारदु ज्ञान भाई भलो अछंदी हां भाई भलो अछि भाई लकी जानि पछंदी लकी कोड कहले लकी रकी दी भाई हां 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 अरे हां हां अच्छा अच्छा आ केमती अछु हां भाई भलो अछि आपन केमती अछंती हां मु भलो अछि आ गया भाई शूटिंग चलती नटो की हां एबे चली छी शूटिंग आ गया हां आ गया बहुत बहुत धन्यवाद तबे अन्य माने मध्ये अछंती जो माने की किछ ना किछ कहू छंती बाइट माध्यम रे चला त ठीक नजर पका दू नमस्कार मो ना स्मृतिरंजन साहू मु ज्ञानरंजन साहू को पुओ कहू से यात्रा जगत रे खलनायक अछंदी से स्वर्णमहल रे खलनायक बाबू रे अभिनय करंदी से भल यात्रा करंदी तांको यात्रा देखबा को हमहु बहुत भल लागे से तळे खलनायक बाबू रे टीवी रे आसंदी हमहु देखिया बहुत भल लागे 6.5 फुट रो दीर्घ मणिसटी जहाँ को सारा ओडिशा यात्रा जगत रण आग धाड़ी खलनायक लक्ष लक्ष लोक अभिनय देखले भय करती भितर एत सुंदर मनीषपणिया भितर अच्छी एत लाजकुला स्वभाव मनीषटे जी ता सहित मिशिन से लोक जापर ना दरदी मनीषटे बेस बहुत
ସୁନ୍ଦର ମଣିଷଟିଏ। ବିଲକୁଲ, ପ୍ରଥମେ ତ ପୁଅ ଝିଅଙ୍କୁ ଦେଖିଲୁ। ଆଜ୍ଞା, ପୁଅ ଝିଅ ଏବଂ ଗୋଟେ ଗୋଡ଼ ଉପରେ ବସିଲେ ସିଏ ପୁଅ। ଆଚ୍ଛା, ମାନେ ଆପଣଙ୍କର ତିନି? ନା, ଇଏ ବଡ଼ ଭାଇଙ୍କ ପୁଅ ଯିଏ କହୁଛି। ଆଚ୍ଛା, ମାନେ ଗୁଣ୍ଡା କିଏ ଡାକ ଦିଆ ଭିତରୁ? ସେ ଯିଏ କହୁଥିଲା ପାଖାପାଖି ଯେତେବେଳେ ଯାତ୍ରା ପଡ଼େ ଘରେ ସମସ୍ତେ ଯାଆନ୍ତି, ବାପା ବୋଉ ମିସେସ୍ ସମସ୍ତେ ଗୋଟିଏ କଥା କହୁଛନ୍ତି, ଜ୍ଞାନ ଭାଇ ଭିଲିଆନ କରେ କିନ୍ତୁ କୋମଳ ହୃଦୟର ମଣିଷଟିଏ। ତ ନିଜ କୋମଳ ହୃଦୟ ପାଇଁ କେବେ ଧୋକା ଖାଇଛନ୍ତି, ହଇରାଣ ହେଇଛନ୍ତି ବା ନିଜର ଲସ୍ କରିଛନ୍ତି ତଥାପି ମୁହଁ ଖୋଲି ପାରିନାହାନ୍ତି? ସେମିତି ପରିସ୍ଥିତି ଆସିଛି, ତଥାପି ମୁଁ ନିଜକୁ ଆଡ଼ଜଷ୍ଟ କରିନି ଆଉ ମୁହଁ ଖୋଲି କହେନି। କାହିଁକି? ସେଇଟା ତ ମୋର ନାହିଁ। ମୋତେ ମନେକର ଜଣଙ୍କ ପାଖକୁ ଯାଇଛି କି ଜଣଙ୍କ ଅନୁଷ୍ଠାନରେ କାମ କରୁଛି, ମୋର ମନ ଭିତରେ ଯାହା ଦୁଃଖ କଷ୍ଟ ମୁଁ ଜଣାଏନି। ମୋତେ ଯଦି ସେମିତି ଭଲ ନ ଲାଗିଲା ବରଂ ମୁଁ ପଳେଇ ଆସିବି, କିନ୍ତୁ ମୁଁ କହେନି ଯେ ମୋର ଏଇ ଅସୁବିଧା ହେଉଛି ସେ ଅସୁବିଧା। ତାହେଲେ ପାରିଶ୍ରମିକ ବାବଦରେ ବି କିଛି କୁହନ୍ତି ନା, ଯିଏ ଯାହା କହିଲେ ସେଇଟା ବି ଦିଅନ୍ତି ଆଉ ପରେ କୁହନ୍ତି ଏତିକି ଟଙ୍କାରେ ହେଇଗଲା ଆଉ ଟିକେ ଅଧିକ କରିବା? ପାରିଶ୍ରମିକ ତ ପ୍ରଥମରୁ ଯାହା ମାଲିକଙ୍କ ସହିତ କଣ୍ଡିସନ ଥିବ ତାପରେ ମୁଁ ଆଉ କିଛି କୁହେନି। ତାପରେ କୌଣସି ଡିମାଣ୍ଡ ବି ନଥାଏ? ନା, ଏବେ ଯେହେତୁ କୋଉଥିରେ ବି ନଥାଏ। ଏବେ ଯେହେତୁ ଶୂଟିଂ ପରିସ୍ଥିତିରେ ବର୍ତ୍ତମାନ ପାରିଶ୍ରମିକ ତ ବନ୍ଦ ହେଇଗଲା, ହଁ, ପ୍ରାୟ କଳାକାରଙ୍କର ଏବଂ ପ୍ରାୟ ଯାତ୍ରା କଳାକାରଙ୍କର କିଛି ରାସ୍ତା କୋଉ ହେଲେ ଏବଂ ବହୁତ ଭିତରୀ କଥା ଏବେ ବାହାରକୁ ଆସିଲା, ଅଣ କଳାକାର କଳାକାର ଇଏ ଯେଉଁ ଯୁଦ୍ଧ ଲାଗିଛି ୟାର କିଛି ଅନ୍ତ ଘଟିବ ବୋଲି ଲାଗୁଛି? ଯାତ୍ରା ଇଣ୍ଡଷ୍ଟ୍ରିଟା କିଛି ଲୋକ ଭଲ ବୋଲି ଭାବୁଛନ୍ତି, ସେଇଟା କିଛି ତଳକୁ ଆସିଯିବନି? ତ ସେମିତି କିଛି ପରିସ୍ଥିତି ଆସିବନି ମୋତେ ଯାହା ଲାଗୁଛି, କିନ୍ତୁ ଯେଉଁ କହୁନାହାନ୍ତି ଯେଉଁ ସଂଘ କଥା, କଳାକାର ଅଣ କଳାକାର ଏଗୁଡ଼ା ସବୁ ମାନେ ଭାବିବା ଠିକ୍ ନୁହଁ। ଆମେ କଳାକାର ସବୁ ଭାଇ ଭାଇ, ଆମେ ସମସ୍ତେ ଏକାଠି ହେଲେ ଆମେ ଆଗକୁ ବଢ଼ିବା। ଆମ ଭିତରେ ଯଦି ମନ ମନନ୍ତର ରହିବ ସେ କିଛି ଲାଭ ହେବନି, ନିଜର କ୍ଷତି ହେବ। ଅଭୟ ଅଛନ୍ତି ବାରଙ୍ଗରୁ, ଗୁଡ଼ ମର୍ଣ୍ଣିଂ। ହ୍ୟାଲୋ ହ୍ୟାଲୋ ଆଜ୍ଞା, ଆଜ୍ଞା କ'ଣ ପ୍ରଶ୍ନ? ପ୍ରଶ୍ନ ଜ୍ଞାନ ଭାଇଙ୍କୁ। ଜ୍ଞାନ ଭାଇଙ୍କୁ ପ୍ରଥମତଃ ଆଗାମୀ ନୂଆ ବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଅଭିନନ୍ଦନ। ଆଉ ଜ୍ଞାନ ଭାଇଙ୍କର ମୁଁ ହଉଛି ବହୁତ ବଡ ଫ୍ୟାନ୍। ଆଉ ହ୍ୟାଲୋ, ଆପଣ କ'ଣ ପଚାରିବାର କଥା ପଚାରି ଦିଅନ୍ତୁ। ହଁ ଜ୍ଞାନ ଭାଇ। ହଁ କୁହ ଜ୍ଞାନ ଭାଇ। ନମସ୍କାର। ନମସ୍କାର ଭାଇ। ମୁଁ ହଉଛି ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ବାର ବ୍ଲକର ଉଭୟ ଦାସ ମୋ ନାଁ। ଆଚ୍ଛା ଆଚ୍ଛା। ଆପଣଙ୍କର ନାଟକ ଯୋଉଦିନ ପଡ଼େ ଟିଭିରେ ଦେଖେ, ମୋ ଅଳଙ୍କାର ସବୁଦିନ ନାଟକ। ଆଚ୍ଛା, ସରିଲେ ଶୁଏ। ହଉ ଧନ୍ୟବାଦ। ଧନ୍ୟବାଦ, ଏମିତି ଭଲ ପାଇବା ରଖିଥାନ୍ତୁ କଳାକାର ମାନଙ୍କ ପ୍ରତି। ଓକେ, ଆହୁରି ମଧ୍ୟ କେହି କିଛି କହୁଛନ୍ତି, ଟିକେ ନଜର ପକାନ୍ତୁ। ନମସ୍କାର ଜ୍ଞାନ ଭାଇ, ଭିଲିଆନ ଦେଖିବା ସିନା ବ୍ଲାକ ହେଲେ ତା ମନଟା ବହୁତ ସଫା, ବହୁତ କ୍ଲିନ୍, ଆଉ ଲୋକଙ୍କ ସାରା ଭଲ ବିହେଭ୍ ସେ କରେ, ସମସ୍ତଙ୍କୁ ଭଲ ମିଶେ ସେ। ଆଉ ଆକ୍ଟିଂ ତ ସମସ୍ତେ ଜାଣିଛନ୍ତି, ଦର୍ଶକ ବନ୍ଧୁମାନେ କହିବା କିଛି ଆବଶ୍ୟକତା ନାହିଁ, ବଢ଼ିଆ ଆକ୍ଟିଂ ସେ କରେ, ବିହେଭ୍ ତା'ର ବହୁତ ବଢ଼ିଆ, ସମସ୍ତଙ୍କର ଭଲ ମିଶେ ସେ। ଆଉ ମନରୁ ହୃଦୟରୁ ସେ କିନ୍ତୁ ବହୁତ ମାନେ କହିବାର ନାହିଁ ତା ବିଷୟରେ, ବହୁତ ଭଲ ମଣିଷଟିଏ। ଆଉ ସେ ହେଉଛି ମୋ ଭାଇ, ସେ ମୋତେ ବହୁତ ଭଲ ପାଏ। ଆଉ ତା'ର ଗୋଟେ ସବୁଠୁ ଖରାପ ଗୁଣ, ବାଜେ ଗୁଣ, ଠିକ୍ ଟାଇମ୍ରେ ଗାଧେଇବନି, ଠିକ୍ ଟାଇମ୍ରେ ଖାଇବନି, ଆଉ ଗାଡ଼ି ବହୁତ ସ୍ପିଡ଼୍ ଚଲେଇବ। ସରକାର ଯେଉଁ ନିୟମ କରୁଛନ୍ତି ସେଇ ଅନୁସାରେ ସେ ଚାଲିବନି, ବେଲ୍ଟରେ ତାକୁ ଯେତେ ଥର ମୁଁ ଦେଖେବି ତାକୁ କୁହେ ଭାଇ ତ ଏମିତି କର, ସେ ମାନିବନି ମୋ କଥା। ଆଉ ଏଇଟା ହେଉଛି ତା'ର ସବୁଠୁ ଗନ୍ଦା ଗୁଣ, ସେଥିପାଇଁ ମୋ ଭାଇ ପରେ ଚିଡ଼ା ଲାଗେ। ତାହେଲେ ଆଉ ସବୁ ଗୁଣ ଭାଇର ବହୁତ ବଢ଼ିଆ, ଲଭ୍ ୟୁ ଭାଇ, ମୁଁ ଲଭ୍ ୟୁ। ଜ୍ଞାନ ଭାଇଙ୍କ ବିଷୟରେ ମୁଁ ଏତିକି କହିବି କି ଜ୍ଞାନ ଭାଇ ଜଣେ ବହୁତ ଭଲ ମଣିଷ, ମଣିଷ ହିସାବରେ ବହୁତ ଭଲ, ଗୋଟେ ଯେଉଁ କହନ୍ତି କି କ୍ଲିନ୍ ହାର୍ଟ ମଣିଷ ଜଣେ। ସେ ଯେତେବେଳେ ଯେମିତିକି ଆମର ଓଡ଼ିଶାରେ ମାନେ ଦର୍ଶକମାନେ ଜାଣିଥିବେ ଯେ ଜ୍ଞାନ ଭାଇ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରନ୍ତି, ଯେହେତୁ ଗୋଟେ ଖଳ ଚରିତ୍ରରେ ସେ ଅଭିନୟ କରନ୍ତି, ସେ ଟାଇମ୍ରେ ତାଙ୍କ ଆଟିଚ୍ୟୁଡ଼୍ଟା ସେ ଟାଇପ୍ର ଥାଏ, ଗୋଟେ ଯେମିତି ଗୋଟେ ଖଳନାୟକର ଆଟିଚ୍ୟୁଡ଼୍ ଯେମିତି ହେବା କଥା ସେ ଟାଇମ୍ରେ ଥାଏ। କିନ୍ତୁ ବାସ୍ତବ ଜୀବନକୁ ଯେତେବେଳେ ସେ ଫେରି ଆସନ୍ତି ସେ ଗୋଟେ ବହୁତ ଭଲ ମଣିଷ, ଯେମିତି ଗୋଟେ ଫ୍ରେଣ୍ଡସିପ୍ କରିନିଅନ୍ତି, ସେ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ମିଶନ୍ତି, ତାଙ୍କ ସହିତ ଯେଉଁମାନେ ପର୍ସନାଲି ମିଶିଛନ୍ତି ସେମାନେ ଜାଣିଛନ୍ତି।
ଏତେ ଫ୍ରେଣ୍ଡଲି ମିଶିବ ଯେ ମାନେ ଆପଣଙ୍କୁ ଲାଗିବ ଯେମିତି ଗୋଟେ ନିଜର ନିଜର ଫିଲ୍ ହୁଏ ସେ ଟାଇମ୍ରେ। କିନ୍ତୁ ଯେହେତୁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ସେ ପ୍ଲେ କରୁଥାନ୍ତି ସବୁବେଳେ, ତେଣୁ ସେ ସମୟରେ ତାଙ୍କ କ୍ୟାରେକ୍ଟରକୁ ସେ ଭଲ ଭାବେ ନିଭେଇବା ପାଇଁ ସେ କ୍ୟାରେକ୍ଟର ହିଁ ପଶି ଯାଇଥାନ୍ତି ସେ ସମୟରେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଜ୍ଞାନ ଭାଇଙ୍କ ଫ୍ୟୁଚର ରାଇଟ୍ ହେଉ, ସେ ବହୁତ ଆଗକୁ ଯାଆନ୍ତୁ ଆଉ ଏମିତି ଲୋକମାନଙ୍କୁ ମନୋରଞ୍ଜନ କରୁଥାନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଜ୍ଞାନରଞ୍ଜନ ସାହୁ, ମୋର ପିଲାଦିନର ସାଙ୍ଗ। ଆଉ ସେ ଯେତେବେଳେ ପାଠ ପଢ଼ି ସାରିଲା ତା'ର ଯାତ୍ରା ପ୍ରତି ବହୁତ ଦୁର୍ବଳତା ଥିଲା, ସେ ଯାତ୍ରା ଜଗତରେ ଅଭିନୟର ଭଲ ଅଭିନୟଟେ ପାଇଛି ଖଳନାୟକରେ। କିନ୍ତୁ ଖଳନାୟକ ହେଲେ ବି ସେ ରିଏଲ ଲାଇଫ୍ରେ ବହୁତ ଭଲ, ଆଉ ତା କଥା ତ ଯେତେ କହିଲେ ସରିବନି। ତାର ଯେତକ ଯାତ୍ରା ମୁଁ ଦେଖିଛି ସବୁ ବହୁତ ବଢ଼ିଆ ଲାଗିଲା, ଆଉ ଯାହା ହଉ ଭୁବନ ଗାଁରେ ତା ପାଇଁ ବହୁତ ଗର୍ବିତ। ଆଉ ଭଗବାନଙ୍କୁ ମୁଁ ଏତିକି ଡାକୁଛି, ସେ ସବୁବେଳେ ଏମିତି ଲୋକଙ୍କ ମନକୁ ଜିତୁ ଆଉ ସବୁବେଳେ ଭଲରେ ଥାଉ। ବିଲକୁଲ, ଯେଉଁ କଥା କହିଲେ ପିଲାବେଳର ସାଙ୍ଗ, ଆପଣଙ୍କ ଉପରେ ତ ନଜର ବିଲକୁଲ ପକାଉନଥିବ, ପିଲାବେଳେ ପ୍ରେମ ପ୍ରେମ ହେଇଥିଲା ନା? ଇଏ ଯେଉଁ ପିଲାବେଳର ସାଙ୍ଗ ଆପଣଙ୍କର, ଇଏ ମୋ ପିଲାବେଳର ସାଙ୍ଗ, ଇଏ ହେଉଛି ଭାଇ ଭଉଣୀ ଦୁଇ ଜଣ, ଆମେ ତିନି ସାଙ୍ଗ। ଆଚ୍ଛା, ଆମେ କ୍ଲାସ୍ ଫିଫ୍ଥରୁ ଆମେ ଟିଉସନ୍ ହଉ, ଆମେ ତା ବାଡ଼ିରେ ପଶି କୋଳି ଚୋରି କରିବା, ଇଏ ପିଜୁଳି ଚୋରି କରେ, ସେଇଥିପାଇଁ ହୃଷ୍ଟପୃଷ୍ଟ ବି ହେଇଛନ୍ତି। ଆଉ କ'ଣ ସବୁ ପିଲାବେଳେ ମସ୍ତି କରୁଥିଲେ ଆପଣ ତିନିଜଣ ବେଶୀ? ଆମେ ମସ୍ତି କରୁ, ଆମ ଘରକୁ ଟିଉସନ୍ ଆସିବା, ସେ ଭାଇ ଭଉଣୀ ଆସିବେ, ପୁଣି ଆମେ ତାଙ୍କ ଘରକୁ ବି ଟିଉସନ୍ ଯାଉ। ଆଚ୍ଛା, ଆଉ ଏମିତି ତା ଭିତରେ ଦୁନିଆ ଝାମେଲା, ଆ ସହିତ ମୋର ବହୁତ ପାଟିତୁଣ୍ଡ ଲାଗେ, ଝାମେଲା ଲାଗେ, ତା ଭାଇ ସାଙ୍ଗରେ ବି ଲାଗେ। ମାନେ ବାଡ଼ିଆ ପିଟା ହେଇଛନ୍ତି? ହଁ, ସିଏ ବାଡ଼େଇଛନ୍ତି, ପୁଣି ତାପରେ ସାଙ୍ଗ ହେଇଛନ୍ତି, ପୁଣି ସାଙ୍ଗ ହେଇଛନ୍ତି, ସିଏ ବି ବାଡ଼େଇଛନ୍ତି ତାପଡ଼ୁ, ସିଏ ମୋତେ ବାଡ଼େଇନି, ମୋଠୁ ମାଡ଼ ଖାଇଛି, ସିଏ କହୁଥିଲେ ମୁଁ ବାଡ଼େନି, ଆଉ ଆ ଏଥର ମୁଁ ବାଡ଼ୁଛି। ପ୍ରଥମେ ଯେଉଁ କଥାଟି କହିଲେ ଆପଣଙ୍କୁ ଭାରି ଗନ୍ଦା, ସିଏ କିଏ ଥିଲେ? ସିଏ ପା ମୋର ହିରୋଇନ, ବଡ ହିରୋଇନ କାବେରୀ। କାବେରୀ ଯେଉଁ କଥା କହିଲେ, ହଁ, ମତେ କହିବ ତୁ ଯା ବାଲି ଘଷିବ, ନଦୀରେ ଗାଧେଇବୁ, ଗୋରା ହବୁ। ସେ ନାଟକରେ ମୋର ଦିଟା ତିନିଟା ନାଟକରେ ଭଉଣୀ ରୋଲ କରେ, ମତେ ସିଏ ଭଲ ପାଏ, ମତେ ସବୁବେଳେ ବୁଝାଏ, ଭାଇ ଏମିତି ଚାଲ ସେମିତି ଚାଲ, ଏମିତି ମତେ ବହୁତ ଲୋକ ବୁଝାନ୍ତି। ଆଉ ଆପଣ ବୁଝି ଯାଆନ୍ତି ମତେ? ନା, ବୁଝନ୍ତି, ବୁଝିନି, ବୁଝନ୍ତି ମୋତେ। ମୋ ମିସେସ୍ ମୋତେ ବାରମ୍ବାର କୁହନ୍ତି ଯେ ଗାଡ଼ି ଏମିତି ଚାଲିବ, ଦୂର ବାଟ, ଆଖି ଲାଗିଯିବ, ବାଟରେ ରହି ରହିଯିବ, ଏ କର ଚାଲେ, ଏମିତି ସାଙ୍ଗମାନେ ବୁଝାନ୍ତି। ମୋର ଜଣେ ସାନ ଭାଇ, ଆମ ବାବୁଙ୍କ ପୁଅ ଚନ୍ଦନ, ମୋ ସାନ ଭାଇ, ସିଏ ମୋତେ ବାରମ୍ବାର କୁହନ୍ତି ଯେ ଜ୍ଞାନ ଭାଇ ତୁମେ ଗୋଟେ ଏଡ଼େ ବଡ଼ ଗେଟ ଅଛ, ଜିମ୍ ଫିମ୍ ଯାଇକି ଆଉ ଟିକେ ହୃଷ୍ଟପୃଷ୍ଟ ହେଇକି କାମ କର, ଏ ଲାଇନ୍କି ଆସିଛ, କ'ଣ ଏମିତି ହଉଛ? ଓକେ, ସୁରେନ୍ଦ୍ର ଅଛନ୍ତି, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କେପି ଗୁଡେ। ଆଜ୍ଞା, ଚୁମ୍ବକର ପ୍ରଶ୍ନ କ'ଣ? ହଉ ହଉ ହଉ, ଜ୍ଞାନ ବାବୁ ଜୟ ଶ୍ରୀରାମ। ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜ୍ଞାନ ଭାଇ କି ତ ଆମର ଯୋଉ ଆଡ୍ରେସ୍ ଅଛି, ଟିକେ ସର୍ଟକଟ୍ରେ କହିବାକୁ, ମୁଁ ଆପଣଙ୍କୁ ଖାଲି ସର୍ଟକଟ୍ରେ କ୍ୱେଶ୍ଚିନ୍ ଗୁଡ଼ା କରିଦେଉଛି। ଆଜ୍ଞା, ମାନେ ମହେନ୍ଦ୍ର ଦାସ ବିକୁଛେଦ ମରିଲା ପରେ ତାଙ୍କ ସ୍ତ୍ରୀ ମିଡିଆରେ ଆପଣ କେମିତି କାନ୍ଦିଲେ, ଆପଣ କିଛି ଶିଖିଥିବେ? ଆପଣ ମୋର କ୍ୱେଶ୍ଚିନ୍ ହେଉଛି, କଳାକାର ଜୀବନରେ ୟୁଜ୍ ଆଣ୍ଡ ଥ୍ରୋ, ଆପଣ ସେଇ ଶିକ୍ଷାରୁ ସମସ୍ତେ ଏକଜୁଟ ହୋଇକିନି ଟିକେ ଭବିଷ୍ୟତ ଚିନ୍ତା କରି ଏକଜୁଟ ହେବେ। ଦ୍ୱିତୀୟରେ, ଆପଣ କେଉଁ ଏତେ ହିରୋଇନ୍ ଅଛନ୍ତି, କେଉଁ ହିରୋଇନ୍ ଆପଣଙ୍କୁ ଭଲ ଲାଗେ, ଆଉ ଏମିତି ଅଭିନୟ କଲାବେଳେ ଏମିତି କିଛି ବାଜି ଯାଇଥିବ କି ହେଇଥିବ, ତାପରେ ଗାଳି କରିଥିବେ ଷ୍ଟେଜ୍ ତଳେ, ଆଉ ଟିକେ ଫନାଇ ଡାଇଲଗ୍ ହବ? ଓକେ, ନିଶ୍ଚୟ ଆମେ ସବୁ କଥା ଜାଣିବା। କଥା ହେଉ ହେଉ ଯେ ସମୟ ସରିଆସିଲେଣି, କଥା ହେଉଛନ୍ତି ଜ୍ଞାନରଞ୍ଜନ ସାହୁଙ୍କ ସହିତ, ଯାତ୍ରା ଜଗତର ଦୁର୍ଦ୍ଦାନ୍ତିଆ ଖଳନାୟକଙ୍କ ସହିତ, ଏବଂ ଭାରି ସଫ୍ଟ ହାର୍ଟେଡ୍ ମଣିଷ ଏବଂ ବହୁତ ହି ଭଲ ମଣିଷଙ୍କ ସହିତ ଆଜି କଥାବାର୍ତ୍ତା ଜାରି ରହିଛି। ଆଚ୍ଛା, ଆପଣ ଏମିତି ରାଶି ନକ୍ଷତ୍ର ଏସବୁରେ ବିଶ୍ୱାସ କରନ୍ତି ବା ଭାଉଜ କେତେବେଳେ କହିଥିବେ ଶୁଣ ଆଜି ଏଇଟା ଟିକେ ଇଏ ଅଛି ତମେ ଟିକେ ଦେଖି ଚାହିଁ? ନାଇଁ ନାଇଁ, ମୁଁ ସେମିତି ବିଶ୍ୱାସ କରେନି, ମୁଁ ସବୁବେଳେ ଭାବେ ଆଜି ଯାହା ମୋ ଭାଗ୍ୟରେ ଥିବ ସେଇଆ ଘଟିବ, କର୍ମ ଉପରେ ବିଶ୍ୱାସ। ବର୍ତ୍ତମାନକୁ ମୁଁ ଦେଖେ, ଅତୀତକୁ ଦେଖେନି କି ଭବିଷ୍ୟତକୁ ଦେଖେ। ଡାଇଲଗ୍ ଘୋଷିବାରେ ଅସୁବିଧା ହୁଏନି? ଅସୁବିଧା କିଛି ନାହିଁ, ସେମିତି ଘୋଷିବା ପାଇଁ ଟିକେ ଟାଇମ୍ ଲାଗେ ଆଉ। ଯେମିତି ସୁରେନ୍ଦ୍ର ପଚାରୁଥିଲେ କି
ବହୁତ ଗୁଡ଼ିଏ ପ୍ରଶ୍ନ ତାଙ୍କର ଥିଲା, ତା ଭିତରୁ ଗୋଟେ ପ୍ରଶ୍ନ କେତେବେଳେ କୌଣସି ଜାଗାରେ ବାଜି ଯାଇଛି ଏବଂ ସେ ପରେ ଗାଳି ଦେଇଛନ୍ତି ଆପଣଙ୍କୁ? ସେମିତି ମଞ୍ଚ ଉପରେ ସେମିତି କିଛି ଫିଲିଙ୍ଗସ୍ ଆସେନି, ଆଉ ମଞ୍ଚ ତଳେ ଆସି ଗାଳି ଦେଇଛନ୍ତି କି କେଉଁ ଆର୍ଟିଷ୍ଟ? ନା, ସେମିତି ମୋତେ କେହି ଗାଳି ଦେଇନାହାନ୍ତି। କେବଳ ଗାଳି ଦେଇଛନ୍ତି ଯଦି ସିନ୍ଟା ଖରାପ କରିଦେଲି କି କେଉଁଠି ଡାଇଲଗ୍ ଛାଡ଼ିଗଲି। ଏମିତି ହେଇଛି ଡାଇଲଗ୍ ଭୁଲି ଯାଇଛନ୍ତି ଆପଣ, ଆଉ ଗୋଟେ କ'ଣ ଡାଇଲଗ୍ କହିଛନ୍ତି? ସେମିତି ହେଇଛି, ମୋର ଥରେ ସିନ୍ ଚାଲିଛି, ମୁଁ ଅନ୍ୟମନସ୍କରେ ପଳାଇଛି, ମୋର ଅଛି ଲେଟ୍ରେ, ମୁଁ ଆଗୁଆ ପଳାଇଛି, ଯେଇ ଠିଆ ହେଇଯାଇଛି, ମୋତେ ଦେଖିକି ସବୁ ହସୁଛନ୍ତି ଆଉ। ଆଉ ସେମିତି ବେଳେ ବେଳେ ଫମ୍ବଲ ହେଇଯାଏ ଡାଇଲଗ୍, ସେଟା ଆଡଜଷ୍ଟ ହେଇଯାଏ। ହଁ, ଲାଇଭ୍ ସୋ ନା, କେତେବେଳେ କ'ଣ ପାଟିରେ ପଶିଯିବ। ତେବେ ଆଉ ଗୋଟେ କଥା ପଚାରିଲେ, ଫେଭରେଟ୍ ହିରୋଇନ୍ କି? ମୋର ମୋତେ ସମସ୍ତେ ଭଲ ଲାଗନ୍ତି। ମୁଁ ଟିକି ସହିତ କାମ କରିଛି 6 ବର୍ଷ, ତୁଳସୀରେ ଜୁଲି ପଣ୍ଡା ସହିତ କାମ କରିଛି, ଏଠି କାବୁରୀ ସହିତ କାମ କରିଛି, ସମସ୍ତେ ଭଲ, ମୋ ପ୍ରତି ସମସ୍ତେ ଭଲ, ସେମାନଙ୍କ ପ୍ରତି ମୁଁ ବି ଭଲ। ଆଉ କେଉଁ ମାନେ ଯେହେତୁ ଖଳନାୟିକି ଯାତ୍ରା ରହିଲେ, ଆଉ କେଉଁ ଖଳନାୟିକଙ୍କର କାମ ଆପଣଙ୍କୁ ବହୁତ ଭଲ ଲାଗିଛି, ମାନେ ହିନ୍ଦୀ ହଉ? ମୋତେ ନୀର ସ୍ୱାଇଁଙ୍କ ପାଖରେ ଥିଲି ଶିବାନୀରେ, ତାଙ୍କଠୁ ବି ବହୁତ ଶିଖିଛି, ମୁଁ ବହୁତ କଲଚର୍ କରିଛି, ବଡ଼ ଭାଇମାନଙ୍କଠୁ ଅଭିନୟ ଦେଖେ, ତାଙ୍କଠୁ ଶିଖେ, ମୁଁ କାହାକୁ ଖରାପ କହିବିନି, ସମସ୍ତଙ୍କ ଅଭିନୟ, ସମସ୍ତେ ସମସ୍ତଙ୍କ ଚରିତ୍ରରେ, ସମସ୍ତେ ତ ଭଲ। ଆଉ ଆଚ୍ଛା, ମଝିରେ ଯେହେତୁ ଟିଭିର ଏବଂ ଛୋଟ ପରଦାର କଳାକାରମାନେ ସବୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ, ବହୁତ ଲୋକ ତାଙ୍କୁ କେବଳ ଦେଖିଲେ, ଆଉ ଆପଣମାନଙ୍କୁ ଅଣଦେଖା କରାଗଲା, ମାନେ ନିଶ୍ଚିନ୍ତ କଷ୍ଟ ଲାଗିବ ଆଉ, କାରଣ ସିଏ ଆସିଲେ ତାଙ୍କ ପାଇଁ ସେପାରେଟ୍ ରୁମ୍, ତାଙ୍କ ପାଇଁ ସେପାରେଟ୍ ଖାଇବା, ସେମାନେ ଅଭିନୟ ତ ସେମିତି ସମସ୍ତେ କରିପାରିବେନି, ଜଣେ ମଞ୍ଚ କଳାକାର ସେ ସବୁକିଛି କରିପାରିବ। ଆଗାମୀ ଦିନରେ ଯାତ୍ରା ସବୁକିଛି ସୁଧୁରିଯିବ ବୋଲି ଲାଗୁଛି? ମୋତେ ଲାଗୁଛି ସୁଧୁରିଯିବ, କାହିଁକିନା ଯେହେତୁ ଆମର ହେଉଛି କଳା ସଂସ୍କୃତିର ରାଜ୍ୟ, କଳାକୁ ଲୋକମାନେ ଆଗରୁ ଭଲ ପାଉଥିଲେ, ଏବେ ବି ଭଲ ପାଉଛନ୍ତି, ଆଗକୁ ମଧ୍ୟ ଭଲ ପାଇବେ। ନହେଲେ ଆପଣ ଦେଖୁଛନ୍ତି ଦର୍ଶକମାନେ କେମିତି ପଚାରୁଛନ୍ତି, ଜ୍ଞାନ ଭାଇ ଯାତ୍ରା କେବେ ଷ୍ଟାର୍ଟ ହେବ, ଏମିତି ବହୁତ ପଚାରୁଛନ୍ତି, ନିଶ୍ଚିନ୍ତ ଆଗ ଭଳିଆ ପୁଣି ଫେରି ଆସିବ। ବହୁତ ଲୋକ ଏ ପଚାରୁଥିବେ, ଜ୍ଞାନ ଭାଇ ସିନେମା କେବେ କରିବେ, ଜ୍ଞାନ ଭାଇ ସିରିଏଲ କେବେ କରିବେ, କାହିଁକିନା ବହୁତ ଯାତ୍ରା କଳାକାର ସିରିଏଲ ବି ଏଣ୍ଟ୍ରି କଲେ। ସିରିଏଲ ଦୁଇଟା କରିଥିଲି, କୁମାରୀ ବୋହୂରେ ଗୋଟେ କରିଥିଲି, ନୂଆ ବୋହୂରେ ବି ଗୋଟେ କରିଥିଲି। ଆଗାମୀ ଦିନ କିଛି ସିନେମାର ଅଫର ଅଛି କି? ଅଫର ଆସିଲେ ମୁଁ ଯଦି ଯାତ୍ରାରେ ରହିଲି ଯାତ୍ରାରେ ରହିଲି, ଯଦି ସେ ଲାଇନ୍ ବୋଲି ସେ ଲାଇନ୍ ରହିଲି। ଓକେ, କିନ୍ତୁ ମୁଁ କହିବି ଏବେ କୋଭିଡ୍ ପରିସ୍ଥିତି ଅଛି, ତେଣୁ ଯାତ୍ରା କଳାକାର ମାନେ ଘରେ ଅଛନ୍ତି, ଯଦି ଏବେ ଫିଲ୍ମ କିଛି ବାଡ଼େଇଦେବେ ତ ଭାଇ ବଢ଼ିଆ ତେବେ ସମୟ ଯିବା ପାଇଁ ହେଲାଣି ଆଜିର କାର୍ଯ୍ୟକ୍ରମକୁ ସାରିବା। ବହୁତ ଦର୍ଶକଙ୍କ ଅନୁରୋଧ ଥିଲା କିଛି ଡାଇଲଗ୍ ଶୁଣିବା ପାଇଁ, ଡାଇଲଗ୍ କହୁଛି ଗୋଟେ ତେଲୁଗୁ ଡାଇଲଗ୍ କହୁଛି ରାଉଡ଼ି ରାକାର, ମୁଁ ରାଉଡ଼ି ରାକା ସମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା ରାକାରେଡ଼ି ଏକଦା ମାଟଲାଡ଼ୁ ఎన్ని చెప్పినా ఒక్కై సరి చెప్తాది, కుక్క వంద సార్లు ఆడిచిన ఏమి చేయలేదు, పుల్లి ఒక్కసారి గర్జిస్తే కలిజా కరీతుంది, రక్క రెడి కుక్క కద్దు ఒక్క ఆడబి పుల్లి రౌడీ రక్క। కేబే సౌత్ రు ఆసిని ఆఫర్ సౌత్ సినిమా మజిరి భావితిలి యాత్ర మరి ఆపణ లుక్స్ పూరా స్టైల్ పూరా సేటి ఆ డైలాగ్ కోయి కి ఆపణ పూరా పోతే బుజి గలే మనే భాషా జహ కలే సేయి బుజి ఆపణ ఈ బుజి ହଁ, ମୁଁ ଏଇଟା କଲେକ୍ସନ୍ କରିଥିଲି। ଆଚ୍ଛା, ମୁଁ ତେଲୁଗୁ, ମୋର ଗୋଟେ ତୁଳସୀ ଗଣନାଟରେ ଥିଲା ବଦନାମ ବାଦଶା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତେଲୁଗୁ କହୁଛି, ମୁଁ ତେଲୁଗୁ କହିବି ସେ କମେଡ଼ି ଯିଏ ସେ ଓଡ଼ିଆରେ ବୁଝିବ, ଏଇଆ କହୁଛି। ସେଇଠି କେବେ ଭାବିନାହାନ୍ତି ଯିବେ ବୋଲି? ଯେଉଁ ଯାତ୍ରା ବନ୍ଦ ହେଇଯିବ ମଝିରେ ସବୁ କହିଲେ, ମାଇଣ୍ଡ ଟିକେ ହେଲା, ମୁଁ ଜଣଙ୍କ ସହିତ କଣ୍ଟାକ୍ଟ କରିଥିଲି ଡବିଂ ପିକ୍ଚର କରିବା ପାଇଁ। ଆଗାମୀ ଦିନର ଯୋଜନା ଯାହା ବି ଅଛି, ସେ ଯୋଜନାରେ ଆପଣ ସକ୍ସେସ୍ ହୁଅନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଏବଂ ଏମିତି ବାରମ୍ବାର ଆମ କାଉଚକୁ ଆସୁଥାନ୍ତୁ, ଆମେ ଏମିତି କଫି ପିଉଥିବା, କିଛି ଅନ୍ତରର ମୁହୂର୍ତ୍ତକୁ ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଉଥିବା। ଥ୍ୟାଙ୍କ ୟୁ ଭେରି ମଚ୍ ଜ୍ଞାନ ଭାଇ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର। ତ ଆଜି ପାଇଁ ସମୟ ହୋଇଯାଇଛି, ଏମିତି କିଛି କଳାକାରମାନଙ୍କର ଅନ୍ତରର କଥା, କିଛି ତାଙ୍କର ବ୍ୟକ୍ତିଗତ କଥା, ତାଙ୍କର ମଞ୍ଚଗତ କଥା ସବୁ ଆପଣ ଜାଣିପାରୁଛନ୍ତି। ଏମିତି କୌଣସି କଳାକାରକୁ ଦେଖିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଏରିଆର କୌଣସି ସୁନାମଧନ୍ୟ କଳାକାର ଅଛନ୍ତି, ଆମକୁ ଜଣାଇ ପାରିବେ। ବିଲକୁଲ, ଜଣାଇବା ପାଇଁ
କେବଳ ଏତିକି କରିବାର ଅଛି, ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ, ଟେଲିଫୋନ୍ କରିପାରିବେ ଏବଂ ମୋ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ଇନଷ୍ଟାଗ୍ରାମ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ, ବା ସେତିକି ଅନୁରୋଧ। ଥ୍ୟାଙ୍କ ୟୁ ଭେରି ମଚ୍, ବାଏ।